ବର୍ତ୍ତମାନ ରାଜ୍ୟରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଅଛି 1288 ସେଥିରୁ 112ଟିରେ ବିଜୁଳି କନେକ୍ସନ୍ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଇଏ ହେଉଛି ଆମର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ସରକାରୀ ହିସାବ କହୁଛି 1288ରୁ 112ରେ ବିଜୁଳି ନାହିଁ। ଏବଂ CSC କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ସେଥିରେ 377 ରେଡିଓଗ୍ରାଫର ରହିବା କଥା, ମାତ୍ର 63 ଜଣ ଅଛନ୍ତି। ଏବଂ 1569 ଲ୍ୟାବ୍ ଟେକ୍ନିସିଆନ୍ ରହିବା କଥା, PSC ଆଉ CSC ମିଶିକି ଅଛନ୍ତି କେତେ, 1097। ଏଠି 500ରୁ ଅଧିକ ପଦ ଖାଲି ଅଛି। ଏବଂ କୌଣସି CSCରେ ଆନାସ୍ଥେସିଆ କିମ୍ବା ଆଖି ଡାକ୍ତର ନାହାନ୍ତି। ଇଏ ହେଉଛି ବିଡ଼ମ୍ବନା। ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ଆମର ଆମ୍ବୁଲାନ୍ସ ଅଛି ସରକାରଙ୍କର, 472 ଆମ୍ବୁଲାନ୍ସ ଅଛି, ସେଥିରୁ 120ଟା ହେଉଛି ଅଚଳ, ମାନେ ସେ ଗଡ଼ୁନାହିଁ କି ଚାଲୁନାହିଁ। ନୀତି ଆୟୋଗଙ୍କର ସୂଚକାଙ୍କ ଥିଲା, ସ୍ୱାସ୍ଥ୍ୟ ସୂଚକାଙ୍କ, ସେଥିରେ 19ଟା ରାଜ୍ୟର ହିସାବ ସେ କରିଥିଲେ, ସେଥିରେ ଓଡ଼ିଶା ଥିଲା 14 ନମ୍ବରରେ, ମାନେ ତଳକୁ 19ରୁ ଟୋଟାଲ 19 ରାଜ୍ୟ ଭିତରୁ ଓଡ଼ିଶାର ନମ୍ବର ହେଉଛି 14। ଏବଂ 1396 PSCରେ ଦରକାର ରାଜ୍ୟରେ, ସେଥିରୁ 1288 ଅଛି। ଯାହା ମୁଁ ଆପଣଙ୍କୁ ଆଗରୁ କହୁଥିଲି, 1288ରୁ 33ଟା ଭଡ଼ା ଘରେ ଚାଲିଛି। 112ରେ ବିଜୁଳି ନାହିଁ, 33ଟା ସେଥିରୁ ଭଡ଼ା ଘରେ ଚାଲିଛି। ଏବଂ ସେଇ 1288 PSCରେ ସବୁ ଜାଗାରେ ଗୋଟିଏ ଡାକ୍ତର ରହିବା କଥା, କିନ୍ତୁ 827 ଜାଗାରେ ଜଣେ ଜଣେ ଅଛନ୍ତି, ବାକିରେ ଡାକ୍ତର ନାହାନ୍ତି। ଏବଂ CSCରେ 1482 ଡାକ୍ତର ରହିବା କଥା, ଅଛନ୍ତି 313।